ठीक कौन करछु दुर्गा मु तते कहितिले ना ए रूम पाखरे जेमति मु तते न देखे बोली बापा तांको पोंका संगरे देखा करिबा को चाहौ छथि मु तांको नेकी सूर्य पाखु जेबे ए छियो सीमा बाहर को जेबा आरंभ कलाणी सब किछि जानिया को चाहौ छी ई जाने नि जे ए सब देखे कि मु सहय करि पारेनी नमस्कार नमस्कार मते एठी काई डाकिले मिस्टर मा देव फैमिली विषय रे एमिति की सीक्रेट कथा जानि छन जे जहां मते कहबा को चाहू छन देखंतु जेते बेले मु जहां कहे थारो कथा ते ही तापे उचित मूल्य दिए अच्छा मो कहबा अनुसार आनि छन त आनि वेरी गुड वेरी गुड ठीक अच्छे आप गाड़ी की फॉलो करूँ आसंतु बसंतु ये हूँ मोर सहयोगी नमस्कार नमस्कार देव परिवार रो सीक्रेट विषय रे आपन को जो कहिबा को मु डाकिछि ये सब जानिछि खाली कोन जानिछि आपन को झियो विषय रे आ सत्यनारायण देव पुओ सूर्य विषय रे सब आमे जानिछु हाँ एथर आपन कोहंतु आपन को जहां साहाय्य दरकार आमे करबा को प्रस्तुत अछि आपणक झिय सहित सूर्यनारायण बाहागर रो कोनोसी प्रॉब्लम होबो मु प्रथमे देव परिवार रो से सीक्रेटटा कोन से विषय रे जानिबा चाहे सीक्रेट कथा सुनिया को चाहु चंती ताहले सुनंतु सत्यनारायण रो प्रथम स्त्री होची विजयलक्ष्मी अब तार पुओ सूर्य सब शुणिले तो एथर आपण कहतु आम जो इनफर्मेसन आपको देलु से आपंकर काम आसवना ना बहुत बड़ काम तो एमती किसी कथा आने को थैंक यू यापर जहाँ करवा कथा मुझे आपण मैंने कितु प्रथम से विजय लक्ष्मी को खोज बाहर कर आज ठारु जहाँ करवा आम तीन जन मिसिक कर खाली मोर लाभ हम आम समस्त लाभ हम कौ कथार राजी तो मिला दुआ हाँ मु राजी
ମୁଁ ବି ରାଜି। କୌଣସି ପେପର ସାଇନ୍ କରିବା ଆଗରୁ ତାକୁ ଭଲ ଭାବରେ ପଢ଼ି ନେବା ଉଚିତ। ସେଥିରେ କ'ଣ ଲେଖା ହେଇଛି ସେ କଥା ଜାଣିବା ଉଚିତ। କିଛି ଦରକାର ନାହିଁ ମାମୁଁ, ଅଜୟ ଉପରେ ମୋର ପୁରା ବିଶ୍ୱାସ ଅଛି। ସିଏ ଯେତେବେଳେ ଲେଖିସାରିଛନ୍ତି ମୋର ଜାଣିବା କ'ଣ ଦରକାର। ତୁ ଏ କଥା ଠିକ କହୁନୁ ମହାଜା। ହଁ ମୁଁ ମାନୁଛି କାମରେ କିଛି ଲୋକଙ୍କୁ ବିଶ୍ୱାସ କରାଯାଏ, କିନ୍ତୁ ବିଶ୍ୱାସ କରି କୌଣସି ଏଗ୍ରିମେଣ୍ଟ ପେପରରେ ସାଇନ୍ କରିବାଟା ହେଉଛି ଗୋଟେ ବହୁତ ବଡ଼ ଭୁଲ। ସେଥିରେ ଲାଭ ଅପେକ୍ଷା କ୍ଷତିର ଭୟଟା ଅଧିକା ଥାଏ। ସେଥିପାଇଁ ଏ ପେପରରେ କ'ଣ ଲେଖା ହେଇଛି ସେ କଥା ତ ନିହାତି ଜାଣିନେବା ଦରକାର। ପଢ଼ିବା କିଛି ଦରକାର ନାହିଁ, ଗୋଟେ ବିଶ୍ୱାସ ଥାଏ ସେଠି ଲାଭ କ୍ଷତିର ହିସାବ ଦେଖାଯାଏନି। ମାମୁ ଆଉ ତା ଛଡ଼ା ଅଜହ କହୁଛନ୍ତି ଯେତେବେଳେ ମୁଁ ଏଥିରେ ଟିପେଜର ନିଶ୍ଚୟ ଲଗେଇବି। ଆଉ ଏଥିରେ କ'ଣ ଲେଖା ହେଇଛି ଏ ବିଷୟରେ ଜାଣିବାକୁ ଚେଷ୍ଟା କରି ମୁଁ ବିଶ୍ୱାସକୁ ଅବିଶ୍ୱାସ ରୂପ ଦେଇପାରିବିନି। ମାମୁ ସୂର୍ଯ୍ୟନାରାୟଣ ଦେବ, ମୁଁ ତ ଏଇଟା ହିଁ ଚାହୁଁଥିଲି। ପ୍ରଥମେ ମୁଁ ତୁମ ବିଶ୍ୱାସ ଜିତିବି, ତାପରେ ତୁମକୁ ଆଉ ତୁମ ପରିବାରର ସମସ୍ତଙ୍କୁ ବର୍ବାଦ କରିଦେବି। ରାସ୍ତା କଡ଼ରେ ଭିକ ମାଗିବ ତୁମମାନେ। ଆଜ୍ଞା ତାହେଲେ ମୁଁ ଆସୁଛି ସାର୍। ହଁ ଆଜ୍ଞା ରୁହନ୍ତୁ। ଜଳଖିଆ ତିଆରି ହେଇସାରିଛି, ଆପଣ ଆସିଛନ୍ତି ଯେତେବେଳେ ସମସ୍ତଙ୍କ ସାଙ୍ଗରେ ମିଶି ଖାଇଦେଇଯିବେ। ନାଇଁ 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 ମୁଁ ଏବେ ଖାଇବିନି। ଏବେ ଜଳଖିଆ ଖାଇବେନି ତ କେତେବେଳେ ଖାଇବେ? ସକାଳ ଜଳଖିଆ ତ ସକାଳେ ଖାଆନ୍ତି ନା। ତା ଛଡ଼ା ଆପଣ ତ ଏବେ ଯାଉଛନ୍ତି, ଅନ୍ୟ କୋଠି ଖାଇବେ ତ ଏଇଠି କାହିଁ ନ ଖାଇ ଦେଇଯିବେ? ନାଇଁ ମୁଁ ମାନେ ତମର ଆଜି କିଛି ବି କଥା ଶୁଣାଯିବନି। ଅଜେ ଭାଉଜ କହିଲେଣି ମାନେ ତମକୁ ଆଜି ଖାଇକି ଯିବାକୁ ହିଁ ପଡ଼ିବ। ନାଇଁ ସାର୍ ମାନେ ମୁଁ କହିଲି ନା, ତମ ଭାଉଜ କହିଛନ୍ତି ମାନେ ତମକୁ ତାଙ୍କ କଥା ରଖିବାକୁ ପଡ଼ିବ। କାହିଁକି ନା ତମ ଭାଉଜ ଆଜି ଆମ ଘରେ ପ୍ରଥମ କରି ରୋଷେଇ କରିଛନ୍ତି, ତେଣୁ ତମେ ତାଙ୍କ କଥା ରଖିବା ଉଚିତ। ଆଉ ଆଜି ତମେ ଆମ ସମସ୍ତଙ୍କ ସହିତ ବସିକି ଖାଇବ। ଆଜେ ହଉ କ'ଣ ଭାବୁଛ? ନାଇଁ ସାର୍ ଭାବିବି କ'ଣ, ଆପଣ ଏତେ ବାଧ୍ୟ କରୁଛନ୍ତି ମୁଁ କ'ଣ ଆପଣଙ୍କ କଥା କାଟିପାରିବି? ଅନ୍ତରା ତମେ ସମସ୍ତଙ୍କୁ ନେଇକି ଆସ, ମୁଁ ଖାଇବା ପଡ଼ୁଛି। ଆସ ମାମୁଁ, ଆସ ଭାଇ। ଆଜ୍ଞା ଆପଣ ବି ଆସନ୍ତୁ। ଠିକ କହିଲି ନା? ତମେ କେମିତି ଜାଣିଲ?
ମୁଁ ସୂର୍ଯ୍ୟ ପାଖକୁ ଯାଉଛି ବୋଲି ମୁଁ ସବୁ ଜାଣିପାରେ, ଆଖି ଦେଖି ସବୁ ବୁଝିପାରେ। ସତ କହିଲେ ରାଗୁଛନ୍ତି କାହିଁକି ଯେ? ତମ ଆଖି ଦେଖିଲେ ବୁଝି ହେଉଛି କାଲିଠୁ ଶୋଇନ ବୋଧେ। କାଲି କ'ଣ? ମୁଁ ସେତେ ଦିନ ଯାଏଁ ଶୋଇପାରିବିନି ଯେତେ ଦିନ ଯାଏଁ ସେ ଦୁର୍ଗା ବଞ୍ଚିଛି। ଦୁର୍ଗା ନ ମରିବା ଯାଏ, ସୂର୍ଯ୍ୟ ମୋର ନ ହବା ଯାଏ ମୋ ଆଖିକୁ ନିଦ ଆସିବନି। ହେଲେ ଏବେ ତୁ ପଚାରନି ଡାକ, କିଛି ବି ପଚାରନି, ଖାଲି ଏତିକି ଜାଣି ରଖ ମୁଁ ଯାହା କରୁଛି ଯୁଆଡ଼େ ଯାଉଛି ତା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ, ସେ ଡ୍ରାଇଭର ଝିଅ ଦୁର୍ଗାକୁ ସୂର୍ଯ୍ୟଙ୍କଠୁ ଦୂରେଇ ଦେବା ଆଉ ସୂର୍ଯ୍ୟଙ୍କୁ ମୋ ହାତ ମୁଠାକୁ ଆଣିବା। ଏଥିପାଇଁ ଦରକାର ପଡ଼ିଲେ ମୁଁ କିଛି ବି କରିପାରେ, ହେଲେ ମୁଁ ମୋ ଲକ୍ଷ୍ୟ ନିଶ୍ଚୟ ହାସଲ କରିବି, ନିଶ୍ଚୟ। ମା, ଆପଣ ଝିଅକୁ ଦେଖି ମୋତେ ଭାରି ବ୍ୟସ୍ତ ଲାଗୁଛି। ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ଗୁରୁମା ଯାହା କହିଛନ୍ତି ସେ କଥା କ'ଣ ସତ ହେବ? ସୂର୍ଯ୍ୟ ଯେଉଁ ଝିଅକୁ ବାହା ହେଇଛି ସତରେ କ'ଣ ସେ 30 ଦିନ ଭିତରେ ମରିଯିବ? ଭାବୁଛି ମରି, କାହିଁକିନା ଗୁରୁମାଙ୍କ କଥା ଆଜି ଯାଏ କେବେ ବି ମିଛ ହେଇ, ଯଦି ମନେ କରନ୍ତୁ ମିଛ ହେଇଯାଏ ତାହେଲେ ଆପଣ ସେତେବେଳେ କ'ଣ କରିବେ? ଆପଣଙ୍କ ଝିଅ ତ କିଛି ବି କରିପାରେ। ମୁଁ ତ ସେଇଥିପାଇଁ ତମକୁ ଡକେଇଛି, ଯେମିତି ହଉ ସେ ଦୁର୍ଗା ମରିବା ଦରକାର ଆଉ ମୋ ଝିଅର ବାହାଘର ସୂର୍ଯ୍ୟ ସାଙ୍ଗରେ ହବା ଦରକାର। ଚିନ୍ତା କରନ୍ତୁନି, ମୋ ଉପରେ ଭରସା ରଖିଛନ୍ତି ମାନେ ଆପଣ ଯାହା ଚାହୁଁଛନ୍ତି ସେଇଆ ହିଁ ହବ। କଦଳୀ ଭଣ୍ଡା ଚପ୍ କ'ଣ କରିଛ? ଆକୁ ଘରେ କେହି ଖାଆନ୍ତିନି। କାହିଁକି କେହି ଖାଇବେନି? ଆକୁ ଘରେ ଆମର କେବେ ତିଆରି ହୁଏନି କି ଏସବୁ ଘରେ କେହି ଖାଆନ୍ତିନି। ସକାଳ ଜଳଖିଆରେ ଘରେ ପୁରୀ ନହେଲେ ତରକାରୀ କିମ୍ବା ଟୋଷ୍ଟ ଅଣ୍ଡା ଆମ୍ଲେଟ୍ ହୁଏ। ଖାଇନାହାନ୍ତି ଯଦି ଏବେ ଖାଇବେ, ଦେଖିପାରୁ ସମସ୍ତେ ଆଜିର ଜଳଖିଆକୁ କେତେ ପସନ୍ଦ କରିବେ। ଦୁର୍ଗା, ମୁଁ ଶୁଣିଲି ତୁ କୁଆଡ଼େ ଅଜୟକୁ କହିଛୁ ଆମ ସାଙ୍ଗରେ ବସି ଜଳଖିଆ ଖାଇବ ବୋଲି। ହଁ ମା, ଘରକୁ ଆସିଥିବା ଅତିଥିକୁ ଅଖିଆ ଯିବାକୁ ଦିଆଯାଏନି। ମୁଁ ତ ଜଳଖିଆ ବନେଇ ସାରିଲିଣି, ସେଇଥିପାଇଁ କହିଲି ଖାଇ ଦେଇକି ଯିବେ ବୋଲି। ଦୁର୍ଗା, ଏମିତି କରିକି ତୁ ଜମା ଠିକ୍ କଲୁନି। କିନ୍ତୁ କାହିଁକି ମା, ଅତିଥିକି ଖାଇବା ଦେବା କ'ଣ ଭୁଲ? ନା, ଭୁଲ ନୁହେଁ, ସାମାଜିକ ଦୃଷ୍ଟିକୋଣରୁ ଏସବୁ ଠିକ୍ ଅଛି। ତୁ ଏସବୁ ଜାଣୁଛୁ ବୁଝୁଛୁ, ଭଲ କଥା। କିନ୍ତୁ ଦୁର୍ଗା, ଏ ଘରର କିଛି ନିୟମ ଅଛି, ନିୟମ ଭିତରେ ରହିକି କାମ କରିବାକୁ ପଡ଼େ। ଦୁର୍ଗା, କମ୍ପାନୀର ମାଲିକ ଆଉ କର୍ମଚାରୀ ଉଭୟଙ୍କ ଭିତରେ କିଛି ଦୂରତ୍ୱ ରହିବା ଦରକାର, ଦୁଇ ଜଣଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ଅଜୟ ଆମ କମ୍ପାନୀର ଗୋଟେ ଏମ୍ପ୍ଲୟି, ନିୟମ ଦୃଷ୍ଟିରୁ ଏ ଘରର ସମ୍ମାନ ଦୃଷ୍ଟିରୁ ଅଜୟ ଆମ ସାଙ୍ଗରେ ଏକାଠି ବସିକି ଜଳଖିଆ ଖାଇବା ଉଚିତ ନୁହେଁ। କିନ୍ତୁ ମା, ଏ ଘରର ନିୟମ ବାହାରକୁ ଯାଇ କିଛି କରିବାଟା ମୁଁ ପସନ୍ଦ କରେନି କି କାହାରି କେବେ କରିବାକୁ ଦେବି। ଏମିତି ଭୁଲ ତୁ ଆଉ ଦିନେ ଯେମିତି ନ କରୁ। ଜଳଖିଆ ଯଦି ରେଡି ହେଇଯାଇଛି ନେଇକି ଡାଇନିଂ ଟେବୁଲକୁ ଆସ। ଆରେ ବାଲୁ, ତମେ ଏତେ ଡେରି କୁଆଡ଼େ ଯାଇଥିଲ? ଜଲ୍ଦି ଚାଲ ଜଳଖିଆ ଗୁଡା ନେଇକି ଯିବା, ଆସ ଆସ ଜଲ୍ଦି। ଆଚ୍ଛା ଭାଇ, ଏଇଟା ଆଉ ଏଇଟା ଦୁଇଟା ମିଶେଇକି ଦେବେ। ଅଶୋକ, ଠିକ ମିଠା ଭାଇଛନ୍ତି ଆପଣ, ତ ଆଗ ଭଳିଆ ଆଉ ଡ୍ରାଇଭର ନାହାନ୍ତି, ଆପଣ ଦେହ ପରିବାର ବନ୍ଧୁ ହେଇଯାଇଛନ୍ତି। ଏତେ ବଡ଼ ଘରକୁ ଯାଉଛନ୍ତି ମାନେ ସବୁଠୁ ଭଲ ଦାମିକିଆ ମିଠାଟା ନେବାଟା ଠିକ କଥା, ଦାମର ନୁହେଁ କର୍ତ୍ତବ୍ୟର। ମୁଁ ଝିଅର ବାପା ହିସାବରେ ମୋ କର୍ତ୍ତବ୍ୟରେ କୌଣସି ତ୍ରୁଟି ନ ରହୁ ମୁଁ ଏଇଆ ଚାହେଁ। ହଁ, ସେ କଥା ତ ଠିକ, ହେଲେ ତମ ଝିଅର ଭାଗ୍ୟକୁ ମାନିବାକୁ ହବ।
ଦୁର୍ଗା ଏତେ ବଡ଼ ଘରର ବୋହୁ ହବ କିଏ କ'ଣ ସେ କଥା ଭାବିଥିଲା? ତମମାନଙ୍କର ଶୁଭେଚ୍ଛା ଥାଉ, ମୋ ଝିଅ ଯେଉଁ ଘରକୁ ବୋହୁ ହେଇକି ଯାଇଛି ସେଠି ସେ ଖୁସିରେ ଆଉ ଆନନ୍ଦରେ ରହୁ। ନିଶ୍ଚୟ ଖୁସିରେ ରହେ। ଆଚ୍ଛା କେତେ ପଇସା ହେଲା? 200 টাকা। ହଉ गुड मॉर्निंग एवरीबॉडी। गुड मॉर्निंग। गुड मॉर्निंग आंटी। भल कल तू आसिलु। आ आम संगे एकाठी बसिक ब्रेकफास्ट करू। ना आंटी मु ब्रेकफास्ट करके आस ଦବା ନେବା ପାଇଁ ତ ଏ ଘରେ ଚାକର ବାକର ଅଛନ୍ତି, ହେଲେ ଏ ଘରେ ବହୁ ସେସବୁ କାମ କରୁଛି। ସେମାନେ ତାଙ୍କ କାମ କରୁଛନ୍ତି ଆଉ ମୁଁ ମୋ କାମ କରୁଛି। ମୁଁ ଏ ଘରର ବହୁ ବହୁ ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ ସେୟା କରୁଛି। ତା ଛଡ଼ା ସବୁ ଝିଅ ବୋହୂମାନେ ପରିବାର ଲୋକଙ୍କ କଥା ବୁଝନ୍ତି, ସବୁ କାମ ମିଳିମିଶି କରନ୍ତି। ଏଇଟା କିଛି ନୂଆ କଥା ନୁହେଁ। ଯେଉଁମାନଙ୍କୁ ଏଇଟା ନୂଆ ବୋଲି ଲାଗୁଛି ସେମାନେ ବୋଧେ ଆମ ସଂସ୍କାର କ'ଣ ବୁଝିନାହାନ୍ତି କି ଗୋଟେ ବୋହୂର କର୍ତ୍ତବ୍ୟ କ'ଣ ବୋଧେ ଜାଣିନାହାନ୍ତି। कदली भंडा चप। हेले तमें गुड़ा कहीं तैयारी कल मु आम घर एगुड़ किए भी खाते नहीं। कोकिल मुझे कही परा एसबू जिन सूर्य पर न बनवा को तू एस दुर्गा को कही नहीं मा मौसी मते कहिथिले किंतु मु भाबिली आज किछि अलगा तयारी करबि सेथिपै कदली फंडा चप तयारी करथिली। मा मु जानिछि समस्ते खाइले बहुत खुसी हेबे, समस्तनु बहुत भल लागिबो। हां जे जो रंगर चश्मा पिंदे ताकु दुनियाटा सेही रंगर देखाय। गाउली छियो गाँव में बढ़ी टोस्ट आमलेट एस विषय से कम जानव जहाँ भल लगे से सही रांधिक देदेला। ड्राइवर रियो सी कौन जानव ए घर चयन विषय ड्राइवर भी गोटे मनीष छा गरीब लोकटे जहाँ खाए धनी लोक से खाई कि खावा को भल लगे सेमती किसी ना कौन सी जिनस मतामत दवा आगर अंत थर टे चखी देखा उचित। तुम्हें थर टे खाई देख तुमको जब भल न लगे कोकिला मौसी तुम लगे टोस्ट अमलेट तैयारी करदेव। एथर खास समस्त वाह सूर्य खाई देख बहुत बढ़िया है।
ସତରେ ତ ବହୁତ ଭଲ ଲାଗୁଛି ଭାଇ, ସତରେ ବଢିଆ ହେଇଛି। ମୁଁ ବି ସମସ୍ତ କଥାରେ ଏକମତ, ସତରେ ପାର୍ଟିକୁ ବହୁତ ସ୍ୱାଦ ଲାଗୁଛି। କଦଳୀ ଭଣ୍ଡା ଏତେ ଭଲ ଲାଗିପାରେ ମୁଁ କେବେ ଭାବିନଥିଲି। ଦୁର୍ଗା, ବାପା ତତେ କାମରେ ଜଏନ୍ କରିବା କହିଛନ୍ତି, ସେ କଥା ତୋର ମନେ ଅଛି ନା ନାହିଁ? ହଁ, ଏ ଘରେ ଝିଅକୁ ବାହା ଦେଇଛି ତ, ସେଥିପାଇଁ ନିଜେ ଡ୍ରାଇଭର ବୋଲି ଭୁଲିଗଲାଣି। ଆଉ ଏ ଘରର ଲୋକଙ୍କୁ ସମାଜକୁ ଦେବା ପାଇଁ ଲାଗି ପଡ଼ିଲାଣି। ଆପଣମାନେ ଯାହା ଭାବୁଛନ୍ତି ସେଟା ଭୁଲ, ମୁଁ ଏ ଘରେ ଝିଅ ଦେଇଛି ବୋଲି ମୁଁ ନିଜକୁ କେବେ ଭୁଲି ଯାଇନି। ମନେ ଅଛି ଯଦି ଏଠି ଠିଆ ହେଇକି କ'ଣ କରୁଛୁ? ମୋ ଗାଡ଼ିଟା ଟିକେ ପୋଛିଦେ,